ସକାଳ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜାନୁଆରୀ 8ରେ ଭାରତ ବନ୍ଦ ଡାକରା। NDA ସରକାରଙ୍କର ଦମନକାରୀ ନୀତି ପ୍ରତିବାଦରେ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆସନ୍ତା ଜାନୁଆରୀ 8 ତାରିଖରେ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ। ଏହି ବନ୍ଦ ଡାକରାକୁ ଦେଶବ୍ୟାପୀ ବିଭିନ୍ନ କୃଷକ ସଂଗଠନ ସମର୍ଥନ କରିଛନ୍ତି। ଶ୍ରମିକ ସଂଗଠନ ସିଟୁରୁ ସାଧାରଣ ସମ୍ପାଦକ ତପନ ସେନ କହିଛନ୍ତି ଯେ ଅସଙ୍ଗଠିତ ଓ ବ୍ୟାଙ୍କିଂ ଏବଂ ବୀମା କ୍ଷେତ୍ରରେ କର୍ମଚାରୀ ବନ୍ଦର ଶ୍ରମିକ ଦେଶବ୍ୟାପୀ ଏହି ଧର୍ମଘଟରେ ସାମିଲ ହେବେ। ଦେଶର ଆର୍ଥିକ ସଙ୍କଟ, ଦରଦାମ ବୃଦ୍ଧି ଏବଂ ବେରୋଜଗାର ପ୍ରସଙ୍ଗରେ ଏହି ବନ୍ଦ ପାଳନ କରାଯିବ ବୋଲି ଜଣାପଡ଼ିଛି। ପ୍ରକାଶ ପାଇଛି US ପରୀକ୍ଷା ଫଳ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2018ର ପରୀକ୍ଷା ଫଳ। ଏହି ପରୀକ୍ଷା ଫଳ ସମୁଦାୟ 218 ଜଣ କୃତକାର୍ଯ୍ୟ ହୋଇଥିଲା ବେଳେ ସେଥିମଧ୍ୟରୁ 72 ଜଣ ମହିଳା ରହିଛନ୍ତି। ଦେବାଶିଷ ପଣ୍ଡା ପ୍ରଥମ ହୋଇଥିଲା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଋତୁପୂର୍ଣ୍ଣା ମହାପାତ୍ର। ତୃତୀୟ ସ୍ଥାନରେ ଆକାଶ କୁମାର ପଣ୍ଡା ଅଧିକାର କରିଥିଲା ବେଳେ ଚତୁର୍ଥ ସ୍ଥାନରେ ରହିଛନ୍ତି ସନ୍ତୋଷିନୀ ଦାସ। ସେହିଭଳି ପଞ୍ଚମ ସ୍ଥାନରେ ଅଧିକାର କରିଛନ୍ତି ନାରାୟଣୀ ପ୍ରିୟଦର୍ଶନୀ। ଗୋଟିଏ ସପ୍ତାହରେ 3166 କର୍ମଚାରୀ ପଦୋନ୍ନତି। ଗୋଟିଏ ସପ୍ତାହରେ ରାଜ୍ୟ ସରକାରଙ୍କର 39ଟି ବିଭାଗ ଓ 30ଟି ଜିଲ୍ଲାରେ ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ବିଭିନ୍ନ ବର୍ଗର 3166 ଜଣ କର୍ମଚାରୀ ପଦୋନ୍ନତି ପାଇଛନ୍ତି। ଡିସେମ୍ବର ମାସର ଶେଷ ସପ୍ତାହରେ ବିଭିନ୍ନ ବିଭାଗରେ ଏତେ ସଂଖ୍ୟକ କର୍ମଚାରୀ ପଦୋନ୍ନତି ପାଇବା ଏକ ରେକର୍ଡ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୋ ସରକାର ଟିମ୍ ଭଦ୍ରକ ପରିଦର୍ଶନ କରିବା ପରେ ଜିଲ୍ଲାର ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉନ୍ନତି ପାଇଁ 7 ମହଲା ବିଶିଷ୍ଟ ଏକ ନୂତନ DH କମ୍ପ୍ଲେକ୍ସ ନିର୍ମାଣ କରାଯିବ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 300ଟି ଶଯ୍ୟା ରହିବ ବୋଲି ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ଦେଖିବାକୁ ମିଳିଲା JNU ତାତି। ଓଡ଼ିଶାରେ ଦେଖିବାକୁ ମିଳିଲା JNU ହିଂସାର ତାତି। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ଆଜି ଏହି ଘଟଣାକୁ ନେଇ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଏହି ଘଟଣାକୁ ଲଜ୍ଜାଜନକ କହିବା ସହ ଆମକୁ ପଢ଼ିବାକୁ ଦିଆଯାଉ ବୋଲି କହିଥିଲେ। ବଢ଼ିଲା ବସ୍ ଭଡ଼ା। ଇରାନ ଉପରେ ଆମେରିକାର ଆକ୍ରମଣ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧିର ପ୍ରଭାବ ପଡ଼ିଛି ଓଡ଼ିଶାରେ। ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇଛି। ସାଧାରଣ ବସ୍ ପାଇଁ ଭଡ଼ା କିଲୋମିଟର ପିଛା 1 ପଇସା ପାଇଁ ବଢ଼ିଥିଲା ବେଳେ ଏକ୍ସପ୍ରେସ୍ ବସ୍ ପାଇଁ ମଧ୍ୟ କିଲୋମିଟର ପିଛା ସେହି 1 ପଇସା ବଢ଼ିଛି। ସେହିପରି ଡିଲକ୍ସ ବସ୍ ପାଇଁ କିଲୋମିଟର ପିଛା 2 ପଇସା ବଢ଼ିଥିଲା ବେଳେ ଏହି ଡିଲକ୍ସ ବସ୍ ପାଇଁ ମଧ୍ୟ କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ। ଦିଲ୍ଲୀ ବିଧାନସଭା ପାଇଁ 8 ଫେବୃଆରୀରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ, 11ରେ ଆସିବ ଫଳାଫଳ। ନିର୍ବାଚନ ଆୟୋଗ ଏ ନେଇ ଘୋଷଣା କରିଛନ୍ତି। ପୃଥିବୀ ପୃଷ୍ଠରେ ଅଛନ୍ତି ଏଲିଆନ୍। ପୂର୍ବରୁ ଏଲିଆନ୍ ଓ ପରଗ୍ରହୀମାନଙ୍କୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସବୁ ପ୍ରକାର ପାଇଥିବାରୁ ଦେଖିବାକୁ ମିଳିଛି। ପୃଥିବୀ ପୃଷ୍ଠରେ ଏଲିଆନ୍ର ଅବସ୍ଥିତିକୁ ନେଇ ଅନେକ ବୈଜ୍ଞାନିକ ସମର୍ଥନ କରିଥିବା ବେଳେ ଆହୁରି କିଛି ବୈଜ୍ଞାନିକ ଏହାକୁ ଅସ୍ୱୀକାର ମଧ୍ୟ କରିଛନ୍ତି। ନିକଟ ଅତୀତରେ ମହାକାଶ ଯାତ୍ରା କରିଥିବା ବ୍ରିଟେନ୍ର ପ୍ରଥମ ମହାକାଶଚାରୀ ହେଲେନ୍ ଶର୍ମନ୍ ପୃଥିବୀର ପରଗ୍ରହୀ ଜୀବ ବା ଏଲିଏନ୍ର ଉପସ୍ଥିତିକୁ ନେଇ ସକାରାତ୍ମକ ସୂଚନା ଦେଇଛନ୍ତି। ସୋମବାର ଗଣମାଧ୍ୟମ ରିପୋର୍ଟରେ ଜାଣିବାକୁ ମିଳିଛି ଯେ ପୃଥିବୀ ପୃଷ୍ଠରେ ପୂର୍ବରୁ ହିଁ ଏଲିଏନ୍ ଅଛନ୍ତି ବୋଲି ହେଲେନ୍ ନିକଟରେ ପ୍ରକାଶ କରିଛନ୍ତି। ଇସ୍ରାଏଲ ଉପରେ ହେବ ଭୟଙ୍କର ଆକ୍ରମଣ। ଇରାନ ଉପରେ ଆକ୍ରମଣ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଧମକର ଜବାବ ଦେଇଛି ତେହେରାନ୍। ଇରାନରେ ପୂର୍ବତନ ସେନା ମୁଖ୍ୟ ମୋହିସିନ୍ ରାଜେଇ କହିଛନ୍ତି ଯେ ଆମେରିକା ଯଦି ଆକ୍ରମଣ କରେ ତେବେ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରାଯିବ। ମୁଖ୍ୟତଃ ଇସ୍ରାଏଲର ବନ୍ଦର ନଗରୀ ହାଇପା ଇରାନ ସେନାର ଟାର୍ଗେଟରେ ରହିଛି ବୋଲି ସେ କହିଛନ୍ତି। ବିନା ପୋଲିସ ଷ୍ଟେସନରେ ଲେଖିପାରିବେ ଅଭିଯୋଗ। ଦିନକୁ ଦିନ ଅପରାଧର ମାତ୍ରା ବଢ଼ୁଥିବା କାରଣରୁ ହାଇଦ୍ରାବାଦ କମିଶନରେଟ୍ ପୋଲିସ ଏକ ନୂଆ ପଦକ୍ଷେପ ନେଇଛି। ଏଣିକି କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଲୋକେ ଅଭିଯୋଗ ଲେଖାଇବା ପାଇଁ ପୋଲିସ ଷ୍ଟେସନ ଯିବା ଦରକାର ନାହିଁ, ବିନା ପୋଲିସ ଷ୍ଟେସନରେ ଯାଇ ଲେଖିପାରିବେ ଅଭିଯୋଗ। JNU ହିଂସାକାଣ୍ଡ। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଗତ ରବିବାର ରାତିରେ ହୋଇଥିବା ହିଂସାକାଣ୍ଡର ତଦନ୍ତ ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଦିଲ୍ଲୀ ପୋଲିସର ଜଣେ ଯୁଗ୍ମ କମିଶନରଙ୍କ ନେତୃତ୍ୱରେ ଏହି ତଦନ୍ତକାରୀ ଦଳ ଗଠନ କରାଯାଇଛି। ଦିଲ୍ଲୀ ପୋଲିସର ମୁଖପାତ୍ର ରନ୍ଧାଓ ମନଦୀପ ରନ୍ଧା କହିଛନ୍ତି ଯେ ଏହି ତଦନ୍ତକାରୀ ଦଳ ଇତିମଧ୍ୟରେ ନିଜର ତଦନ୍ତ ଆରମ୍ଭ ହୋଇଯାଇଛି। ଏହି ଘଟଣା ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ହସ୍ତଗତ ହୋଇଛି, ଯଥାଶୀଘ୍ର ତଦନ୍ତ ଶେଷ ହେବ ବୋଲି ସେ କହିଛନ୍ତି।